ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରଗତିଶୀଳ ପଦକ୍ଷେପକୁ ହାତକୁ ନେଇ ଲୋକଲୋଚନରେ ଆଜି ଆପଣ ସମ୍ମାନିତ ହେବେ। ସେବା ଓ ଦାନ କ୍ଷେତ୍ରରେ ଅଗ୍ରଗଣ୍ୟ ହେବେ। ଯେଉଁ ମାମଲା ଆପଣଙ୍କର ଆଜି ବିଚାରାଧୀନ ଥିବ କୋର୍ଟରେ ବା କୌଣସି ଭୂ ସମ୍ପତ୍ତି ହେଉ ବା କୌଣସି କେସ୍ ବାସ୍ ହେଉ, ତା ଦେହରେ ଆପଣ ବିଜୟ ଲାଭ ନିଶ୍ଚୟ କରିବେ। ଶତ୍ରୁ ଆଜି ପରାସ୍ତ ହେବେ। ମନ ଶରୀର ସୁସ୍ଥ ରହିବ। ପରିବାରରେ ଶୁଭକାର୍ଯ୍ୟ ହେବ। ପ୍ରାୟତଃ ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ବହୁତ ଶୁଭଫଳ ପାଇବେ। ପ୍ରତିକାର ସ୍ୱରୂପ ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ। ପ୍ରଭୁ ସୂର୍ଯ୍ୟଙ୍କ କୃପାରୁ ଆପଣଙ୍କର ସବୁ ଦୁଃଖ କଟି ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କର ନିଜ ଲୋକ ଆପଣଙ୍କୁ ଆଜି ପ୍ରତାରଣା କରିପାରନ୍ତି, କିନ୍ତୁ ସତ୍ ମାର୍ଗର ଧନ ଅର୍ଜିତ କରି ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ମଧୁର କଥା ଦ୍ୱାରା ଆପଣ ଆଜି କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତୁ। ସତ୍ ପାତ୍ର ଦାନ କରନ୍ତୁ, ଆତ୍ମା ସନ୍ତୋଷ ଲାଭ କରିବେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ମା ଲକ୍ଷ୍ମୀଙ୍କ ଅପାର କରୁଣାରୁ ଯାହା ବି ରିଷ୍ଟ ଅଛି, ସବୁ ଖଣ୍ଡନ ହେବ, ସବୁ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କାର୍ଯ୍ୟରେ ହାନି ହୋଇପାରେ। ମନରେ ବିଷାଦ, ଅଶାନ୍ତି ଦେଖା ଦେଇପାରେ। ମନରେ ଅଜ୍ଞାତ ଭୟ ମଧ୍ୟ ଦେଖା ଦେଇପାରେ। ଆୟ ଭଲ ହେଲେ ମଧ୍ୟ ବ୍ୟୟର ଅଭାବ ବଢ଼ିପାରେ, କାରଣ ଘାତଚନ୍ଦ୍ର ପ୍ରଭାବ ଆଜି ତୁଳା କୁମ୍ଭରାଶି ବ୍ୟକ୍ତି ବିଶେଷ ଚାଲୁଥିବାରୁ ସବୁ କାମ କରନ୍ତୁ, ଜଗି ରଖି କରନ୍ତୁ। କିନ୍ତୁ ଆଜି ଦିନରେ କୌଣସି ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ନିଜର ଦୁଃଖକୁ ଜଣାନ୍ତୁ। ମାଙ୍କ ଅପାର କରୁଣାରୁ ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି, ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆତ୍ମା ତୃପ୍ତିର ଦିନ ହୋଇପାରେ। ଆତ୍ମା ସଂଯମ ଦ୍ୱାରା ଆପଣ ଆଜି ଜ୍ଞାନର ଆଲୋକ ଦୁଆରେ ପ୍ରବେଶ କରିବେ। ଦାମ୍ପତ୍ୟ ସୁଖ ଅତି ଉତ୍ତମ ରହିପାରେ। କର୍ମକ୍ଷେତ୍ରରେ ନିଶ୍ଚୟ ପ୍ରଶଂସିତ ହେବେ। ବେପାର ବାଣିଜ୍ୟରେ ଆଶାଠାରୁ ଅଧିକା ଲାଭବାନ ହୋଇପାରନ୍ତି। କିନ୍ତୁ ମୀନରାଶିରେ ଆଜି ଘାତବାର ଚାଲୁଥିବାରୁ ସବୁ କାମ କରନ୍ତୁ, ଜଗି ରଖି କରନ୍ତୁ, ବୁଦ୍ଧିମାନର ସହିତ କାର୍ଯ୍ୟ କରନ୍ତୁ, ତାହେଲେ ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି ନିଜ ମସ୍ତକରେ କେଶର ଏବଂ ହଳଦୀକି ତିଲକ କରନ୍ତୁ। ପାଖରେ ଏକ ହଳଦିଆ ରୁମାଲକୁ ସଦାସର୍ବଦା ପାଖରେ ରଖନ୍ତୁ। ଯାହା ବି ରିଷ୍ଟ ଅଛି, ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।